ସରକାରୀ ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ଯୁବକ ଯୁବତୀଙ୍କ ଠାରୁ ଲୁଟି ନେଲେ କୋଟି କୋଟି ଟଙ୍କା। ପୁରୀ ଜଗନ୍ନାଥ ମେଡିକାଲ କଲେଜରେ ଚାକିରି କରାଇଦେବା ନାଁରେ ଲୁଟୁଥିଲେ ଟଙ୍କା। ଏବେ ଲୁଟେରାଙ୍କ ଟାର୍ଗେଟରେ ଶିକାର ହୋଇଛନ୍ତି ଶିକ୍ଷିତ ଯୁବପିଢି। ରାଜ୍ୟରେ ବଢୁଥିବା ବେରୋଜଗାରୀ ସମସ୍ୟାର ଫାଇଦା ଉଠାଇଛନ୍ତି ଦଲାଲ। ଏହି ରାକେଟର ଚେର ଲମ୍ବିଛି ଭୁବନେଶ୍ୱରରୁ ବ୍ରହ୍ମଗିରି ପର୍ଯ୍ୟନ୍ତ। ବ୍ରହ୍ମଗିରିର 10ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କ ଠାରୁ ଲୁଟିଛନ୍ତି କୋଟି କୋଟି ଟଙ୍କା। ଲୁଟ୍ର ପ୍ରୋସେସ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ପ୍ରଥମେ ପ୍ରଲୋଭନ ଦେଖାଇ ଯୁବକ ଯୁବତୀଙ୍କ ଠାରୁ ଅଳ୍ପ କିଛି ଟଙ୍କା ନେଉଥିଲେ। ପରବର୍ତ୍ତୀ ସମୟରେ ଜାଲ ନିଯୁକ୍ତି ପତ୍ର ଦେଇ ହାତଉଥିଲେ ବାକି ଲକ୍ଷାଧିକ ଟଙ୍କା। ଏଇକି ଯେ ଆମକୁ ଚାକିରି କରେଇଦେବେ ବୋଲି ଟଙ୍କା ନେଇଥିଲେ। ଟଙ୍କା, ଡକୁମେଣ୍ଟ ସବୁ ନେଇଥିଲେ। ଚାକିରି ନ ହେବାରୁ ଆମେ ତାଙ୍କ ଘର ଠିକି ଯିବାରୁ ସିଏ ଆମକୁ ଧମକ ଦେବାରୁ ଆମେ ଆସି କେସ୍ କରିଛୁ। ଆଚ୍ଛା, କୋଉ ଚାକିରି କରେଇଦେବା ଆମେ ଆପଣଙ୍କ ଠାରୁ କେତେ ଟଙ୍କା? ଜଗନ୍ନାଥ ମେଡ଼ିକାଲ କଲେଜରେ ଆଟେଣ୍ଡାନ୍ସ ପୋଷ୍ଟ, ଡିଓ ପୋଷ୍ଟ କରିବା ପାଇଁ ଜଣେକେ ମୋଠୁ ତ 1.8 ଲକ୍ଷ ନେଇଛନ୍ତି, ଅନ୍ୟ ପିଲାମାନଙ୍କଠୁ 1.30 ଲକ୍ଷ ଜଣେକେ ନେଇଛନ୍ତି। ଆଜ୍ଞା। ଆଚ୍ଛା, ସମୁଦାୟ କେତେ ଟଙ୍କା ନେଇଥାଇପାରେ ବୋଲି ଆଶା କରୁଛନ୍ତି? ସମୁଦାୟ କେତେ ଟଙ୍କା ତ କହିପାରିବିନି, ତଥାପି ପିଲାଙ୍କ ଅନୁସାରେ ମିନିମମ୍ 1 କୋଟିରୁ 2 କୋଟି ଟଙ୍କା ହେବ। ଯେତିକି ପିଲା ଆମର ଧୋକା ଖାଇଛନ୍ତି, ଏଇଥିରେ 1 କୋଟିରୁ 2 କୋଟି ଟଙ୍କା ପରେ ହେବ। ଆଚ୍ଛା, ଚାକିରି ଆମର ମୋତେ କହିଲେ ଯେ ଶ୍ରୀ ଜଗନ୍ନାଥ ମେଡ଼ିକାଲରେ ରହିବା ପାଇଁ ମୋତେ ଲକ୍ଷେ ଟଙ୍କା ଆମଠୁ ନେଇଛନ୍ତି, ଯିଏକି କାର୍ତ୍ତିକା ସେଠୀ ଆଉ ବଟକୃଷ୍ଣ ଭୋଇ ଆଉ ପ୍ରଧାନ ସାର୍, ଏଇମାନେ ସବୁ ମିଶିକି ନେଇଛନ୍ତି। ଆଉ ହଜାର କି 2000 ନୁହେଁ, କୋଟି କୋଟି ଟଙ୍କା ନେଇ ଅଏସ କରୁଥିଲେ ଦଲାଲ। ଦଲାଲଙ୍କ ଗୋଟି ଚାଳନାକୁ ସହଜରେ ବୁଝି ପାରୁନଥିଲେ ଯୁବକ ଯୁବତୀ, ଯାହା ଫଳରେ ଅତି ଚତୁରତାର ସହ ଶିକାରକୁ କରୁଥିଲେ ଟାର୍ଗେଟ। ତେବେ ଏ ନେଇ ଆଜି ବ୍ରହ୍ମଗିରି ଥାନାରେ ଦ୍ୱାରସ୍ଥ ହେଇଛନ୍ତି 10ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ। ଆଶା ରଖିଥିଲେ ସରକାରୀ ଚାକିରି କରି ନିଜ ସ୍ୱପ୍ନ ପୂରଣ କରିବେ, ମାତ୍ର ପରିବାରର କଷ୍ଟ ଅର୍ଜିତ ଟଙ୍କା ଚାଲି ଯାଇଛି ଦଲାଲଙ୍କ ପାଖକୁ। ତେବେ ଏ ନେଇ ବ୍ରହ୍ମଗିରି ଥାନାରେ ଏତଲା ଦେବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ବ୍ରହ୍ମଗିରି ପୋଲିସ। ବ୍ରହ୍ମଗିରି ପୋଲିସର 56/23ରେ ଏକ ଠକେଇ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଲାଇଛି। 2020 ମସିହାରେ ଯେତେବେଳେ ଆମର ଫାଷ୍ଟ ଲକଡାଉନ୍ ହେଲା, ସେ ସମୟରେ କିଛି ଅନାମଧେୟ ମାନେ କିଛି ଗରିବ ପିଲାମାନଙ୍କୁ ଚାକିରି କରେଇଦେବେ ବୋଲି ଗାଁ ଗହଳି ଭିତରେ ପଶିକିରି ସେମାନଙ୍କ ଠାରୁ କିଛି ଟଙ୍କା ଶୋଷଣ କରିକି ନେଇଯାଇଛନ୍ତି। କେତେ ଟଙ୍କା ହବ ବୋଲି ଆପଣ ଭାବୁଛନ୍ତି? ପାଖାପାଖି 1.5 କୋଟିରୁ 2 କୋଟି ହେବ। ଇଏ 17-18 ଜଣ ପିଲା। ଆଚ୍ଛା, କେମିତି ପ୍ରୋସେସରେ ସେମାନେ ସବୁ ଲୁଟ୍ କରୁଥିଲେ? ସେମାନେ ନେଉଥିଲେ ଫାଷ୍ଟ 2000, 5000, 10,000। ଫାଷ୍ଟ କହୁଥିଲେ ଏକ୍ସପିରିଏନ୍ସ ଦେବୁ, ଆଡ଼ମିଟ୍ କାର୍ଡ଼ ଦେବୁ ଏବଂ ଆପଏଣ୍ଟମେଣ୍ଟ ବି ଗୋଟେ ଗୋଟେ ଦେଇ ଦେଇଛନ୍ତି, ଯେଉଁଟାକି ଫେକ୍। ତେବେ ଲୁଟେରାଙ୍କ ଟାର୍ଗେଟରେ ଶିକ୍ଷିତ ଯୁବକ ଯୁବତୀ। ବିଭିନ୍ନ ପ୍ରଲୋଭନର ଆଳ ଦେଖାଇ କୋଟି କୋଟି ଟଙ୍କାର ଲୁଟ୍ କରିନେଲେ। ଯୁବକ ଯୁବତୀମାନେ ବ୍ରହ୍ମଗିରି ଥାନାର ଦ୍ୱାରସ୍ଥ ହେବା ପରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ବ୍ରହ୍ମଗିରି ପୋଲିସ, ତା ଉପରେ ସମସ୍ତଙ୍କ ନଜର।